ନମସ୍କାର, ମୁଁ ଗୌରହରି ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବୁଲେଟିନ୍କୁ। ଆସନ୍ତୁ ଜାଣିନେବା ଆଜିର ରାଜ୍ୟ, ଦେଶ, ଦୁନିଆର ପ୍ରମୁଖ 10ଟି ବଡ଼ ଖବର। ନୂଆପଡ଼ା ଆତ୍ମହତ୍ୟା ଖବର। ନୂଆପଡ଼ାରେ ମହିଳା କନେଷ୍ଟବଳ ରୁକ୍ମଣୀ ନାଗ ଆତ୍ମହତ୍ୟା କରିଛନ୍ତି। ଶେଷ ଭିଡ଼ିଓରେ ସେ ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ବିଷୟ ଖୋଲି ଦେଇଥିଲେ। "ମୁଁ ମରିବାକୁ ଚାହୁଁନି, ହେଲେ ବଞ୍ଚିବାକୁ ଦେଉନାହାନ୍ତି", କାନ୍ଦି କାନ୍ଦି କହିଥିଲେ। ଏବେ ଘଟଣାର ପୋଲିସ ତଦନ୍ତ ଚାଲିଛି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସୁଛି ଆଉ ଗୋଟେ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବା ଅନୁମାନ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଜି 24 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଏବଂ କୋରାପୁଟ, ମାଲକାନଗିରି ପାଇଁ ଅରେଞ୍ଜ ଆଲର୍ଟ ଜାରି। କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନଯିବାକୁ ଚେତାବନୀ। ଗାଡ଼ି ଚେକିଂ ବେଳେ ବିସ୍ଫୋରକ ଧରାପଡ଼ିଲା। ଗଞ୍ଜାମ ଜିଲ୍ଲା ରଘୁନାଥପୁରର ଗୋଟିଏ ଗାଈ ଗୁହାଳରୁ ମିଳିଲା ବିସ୍ଫୋରକ ମାଗାଜିନ୍। ପୋଲିସ ରେଡ୍ କରି ବହୁଳ ପରିମାଣରେ ଡିଟୋନେଟର ଜବତ କରିଛି। ଜଣକୁ ଅଟକ ରଖାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏଯାବତ୍ ଫେରାର ଅଛି। ବିସ୍ଫୋରକ ସଂଯୋଗ କେଉଁଠୁ ଆସିଲା, ତାହାକୁ ନେଇ ତଦନ୍ତ ଚାଲିଛି। କର୍ମଚାରୀ ପରାମର୍ଶ ପୋର୍ଟାଲ ଲଞ୍ଚ। ଭୁବନେଶ୍ୱରରେ ଓଡ଼ିଶା ସରକାର ଆରମ୍ଭ କଲା କର୍ମଚାରୀ ପରାମର୍ଶ ଯୋଜନା ପୋର୍ଟାଲ। ସରକାରୀ କର୍ମଚାରୀ HRMS ID ଦ୍ୱାରା ଲଗ୍ଇନ୍ କରି ନିଜର ପରାମର୍ଶ ଦେଇପାରିବେ। 1000ରୁ ଅଧିକ ପସନ୍ଦ ଥିବା ପରାମର୍ଶକୁ ବିଭାଗୀୟ କମିଟି ନୀତିରେ ସମାବେଶ କରିପାରିବ। ସର୍ବୋତ୍ତମ ପରାମର୍ଶ ପାଇଁ ଦିଆଯିବ ପୁରସ୍କାର ଓ ପ୍ରଶଂସାପତ୍ର। ସିଇସିଙ୍କ ପ୍ରଶ୍ନ। ରାହୁଲ ଗାନ୍ଧୀଙ୍କ ଫୁଟେଜ୍ ଦାବିକୁ ପ୍ରତିକ୍ରିୟା ରଖି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପଚାରିଲେ, ଆମେ କାହାର ବୋହୂ କିମ୍ବା ଝିଅଙ୍କର ସିସିଟିଭି ଫୁଟେଜ୍ ସାର୍ବଜନୀନ କରିପାରିବା କି? ସେ କହିଲେ, ବିହାରର 7 କୋଟିରୁ ଅଧିକ ଭୋଟର ଯେତେବେଳେ କମିଶନ ସହିତ ଅଛନ୍ତି, ସେତେବେଳେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବାର ଆବଶ୍ୟକତା ନାହିଁ। ମୋଦିଙ୍କ ଦିଲ୍ଲୀ ପ୍ରୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର ଅର୍ବାନ୍ ଏକ୍ସଟେନସନ୍ ରୋଡ୍, ୟୁଇଆର୍ ଉଦ୍ଘାଟନ କରିଛନ୍ତି। 11,000 କୋଟିର ଏହି ମେଗା ପ୍ରକଳ୍ପ ଏନ୍ସିଆର୍ରେ ଯାତାୟାତକୁ ନୂଆ ଗତି ଦେବ। ଦ୍ୱାରକାରୁ ସିଂହୁ ସୀମା ପର୍ଯ୍ୟନ୍ତ ଯାତ୍ରା ସମୟ ଅଢ଼େଇ ଘଣ୍ଟାରୁ କମି କେବଳ 40 ମିନିଟ୍ ହେବ। ଉଦ୍ଘାଟନରେ ଦିଲ୍ଲୀ, ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ଥିଲେ। ଆମେରିକାରେ ଟ୍ରମ୍ପ ଟେକ୍ ଓଭର ବିରୋଧରେ ପ୍ରତିବାଦ। ଆମେରିକାର ବିଭିନ୍ନ ସହରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରୋଧରେ ପ୍ରତିବାଦ ଉଭା ହେଲା। ଟ୍ରମ୍ପ ଟେକ୍ ଓଭର ବିରୋଧରେ ଗଣତନ୍ତ୍ର ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରମ୍ପ ଏକପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ପାଇଁ ପଦକ୍ଷେପ ନେଲେ, ଆଉ ଅନ୍ୟପଟେ ଭାରତ ସହିତ ଅନେକ ଦେଶ ଉପରେ ଜାରି ଶୁଳ୍କ ଲାଗୁ କରୁଛନ୍ତି। ଏହି ପଦକ୍ଷେପକୁ ନେଇ ଆମେରିକାରେ ବି ପ୍ରତିବାଦ ବଢ଼ୁଛି। ସିଇସିଙ୍କ ଚେତାବନୀ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ରାହୁଲ ଗାନ୍ଧୀଙ୍କୁ 7 ଦିନରେ ପ୍ରମାଣ ଦେବାକୁ କିମ୍ବା ଦେଶକୁ କ୍ଷମା ମାଗିବାକୁ କହିଛନ୍ତି। ସେ କହିଲେ, ରାହୁଲଙ୍କ ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା। ପ୍ରମାଣ ଥିଲେ ଶପଥପତ୍ର ଦାଖଲ କରନ୍ତୁ, ନଥିଲେ ସାରା ଦେଶ ସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ପୁରୀ ଭିଡ଼ିଓର ସତ୍ୟତା ଯାଞ୍ଚ। ପୁରୀ ବଳଙ୍ଗା ପୀଡ଼ିତାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ନେଇ ପୋଲିସ ଯାଞ୍ଚ କରୁଛି। ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ଭିଡ଼ିଓ କିପରି ରେକର୍ଡ ହେଲା ଏବଂ କିଏ ପ୍ରସାରିତ କଲା, ତାହା ଖୋଜାଯାଉଛି। ପୀଡ଼ିତା ନାବାଳକ ହେବାରୁ ଏହା କିଶୋର ନ୍ୟାୟ ଆଇନ ଉଲ୍ଲଂଘନ। ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି ଏବଂ ଦୋଷୀଙ୍କୁ କଡ଼ା ସଜା ମିଳିବ। ବିସିସିଆଇର ନୂଆ ନିୟମ। ବିସିସିଆଇ ଘରୋଇ କ୍ରିକେଟର ଗୁରୁତର ଆଘାତ ବଦଳ ନିୟମ ପ୍ରଚଳନ କରିଛି। 28 ଅଗଷ୍ଟରୁ ଆରମ୍ଭ ହେଉଥିବା ଦୁଲୀପ ଟ୍ରଫି ଏହି ନିୟମ ଲାଗୁ ହେବ। ଯଦି ମ୍ୟାଚ୍ରେ କୌଣସି ଖେଳାଳିଙ୍କୁ ଗୁରୁତର ବ୍ୟାହତ ଆଘାତ ଲାଗେ, ସମାନ କ୍ଷମତାର ବଦଳ ଖେଳାଳି ତାଲିକାରୁ ଅଣାଯିବ। ସମସ୍ତ ନିଷ୍ପତ୍ତି ମ୍ୟାଚ୍ ରେଫ୍ରି ଡାକ୍ତରୀ ରିପୋର୍ଟ ଆଧାରରେ ନେବେ। ଏହି ପଦକ୍ଷେପ ରିଷଭ ପନ୍ତଙ୍କ ଆଘାତ ପରେ ବିସିସିଆଇର ବଡ଼ ସୁଧାର। ଏହିପରି ନ୍ୟୁଜ୍ ଅପଡ଼େଟ୍ ଡେଲି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।